ଚାଲିଛେ କାର୍ତ୍ତିକ ମାସ, ରାଉରକେଲା ବଜାରନେ କେନ୍ତା ରହିଛି ପନିପରିବା ଦାମ ଆର୍ ଲୋକମାନେ କାଣା କହୁଛନ୍, ଏଥିଲାଗି ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା। ଦାଦା ପାଇଁ ମାର୍କେଲ ଅଛି, ସାରୁ ଅଛି, କନ୍ଦମୂଳ ଅଛି, ଆଉ ଓଲୁ ବି ରହିଛି। କେତେ ଦାମ ସବୁ ରହିଛି? ଓଲୁ ଅଛି 40 ଟଙ୍କା, ସାରୁ ଅଛି, ଶଙ୍ଖ ସାରୁ ଅଛି 50 ଟଙ୍କା, ଆଉ ଯେଉଁ ଆମର ଦେଶୀ ସାରୁ ସେ ରହିଛି 40 ଟଙ୍କା, କନ୍ଦମୂଳ ଅଛି 30 ଟଙ୍କା, କଖାରୁ 25 ରୁ 30, 40 ରୁ ତଳେ ତ ନାହିଁ, 40 ରୁ ଉପର ଅଛି, 40 50, ଭେଣ୍ଡି ଗୁଡ଼ା ଏଇ 40, ଆଉ ଯେଉଁ ଇଏ ମୂଳା ଗୁଡ଼ା କେଉଁଠି 50 60 ଏମିତି ଅଛି। ଶାଗ ତ 20 ଟଙ୍କା ବିଡ଼ା ହେବ, 15 ଟଙ୍କା କହିଲେ 15 କାର୍ତ୍ତିକ ମାସ, କିନ୍ତୁ ଯେଉଁ ଗରିବ ଲୋକ ସେମାନଙ୍କ ପାଇଁ ଅସୁବିଧା ହେବ। ଆଉ ତେଲ ବି ତ ବଢ଼ିଛି, ସେ ଟ୍ରାନ୍ସପୋର୍ଟିଂ ଭଡ଼ା ସବୁ ନେବେ, ଆଉ କେମିତି କମ୍ କରିବେ, ସେମାନେ 2 ପଇସା ପାଇବେ। ଆଉ ପରିବା ପରିବା ପ୍ରାୟତଃ ଗୋଟେ ଲିମିଟେଡ଼୍ ରେଟ୍ ଅଛି, ବେଶୀ ଅଧିକ ବି ନାହିଁ। ବାଇଗଣ ଅଛି 30 ଟଙ୍କାରୁ 35 ଟଙ୍କା ଅଛି, ଆଉ କଖାରୁ 20 ରୁ 25 ଅଛି, ଝୁଡ଼ଙ୍ଗ 40 ଟଙ୍କା ଅଛି, ଏପରିକା ରେଟ୍ ଅଛି। କାରଣ ବର୍ତ୍ତମାନ ଏଇଟା କାର୍ତ୍ତିକ ମାସ ଅଛି ଯେହେତୁ, ତେଣୁ ଲୋକମାନେ ଶାଗ ସବଜି ବେଶୀ ଖାଉଛନ୍ତି, କାହିଁକିନା ଆମିଷ ତ ପ୍ରାୟ ହିନ୍ଦୁ ପରମ୍ପରାରେ ତ ଲୋକ ବେଶୀ ଖାଆନ୍ତିନି। ତ ଏଇ ଦୃଷ୍ଟିରୁ ଯେହେତୁ ପନିପରିବା ଉପରେ ବେଶୀ ମାଡ଼ ପଡ଼ୁଛି, ତେଣୁ ରେଟ୍ଟା ଟିକିଏ ଅଧିକ ରହିବ। ଆଉ ତାପରେ ଚାଷ କରିବା ଲୋକ ବହୁତ କମ୍, ଚାଷୀ ସଂଖ୍ୟା କମ୍, ଖାଇବା ଲୋକ ଅଧିକ, ଏ ଦୃଷ୍ଟିରୁ ଆମର ଡିମାଣ୍ଡ ଆଣ୍ଡ ସପ୍ଲାଇର ଗ୍ୟାପ୍ ବହୁତ ରହୁଛି, ଏ ଦୃଷ୍ଟିରୁ ରେଟ୍ର ଅଧିକ ରହିବ। ହଁ, ଏବେ ଏଇ ମାସଟା ଶାଗର ରେଟ୍ ଅଧିକ ରହିବ, ଯେହେତୁ ଏଇ ମାସରେ ଲୋକଙ୍କର ଶାଗର ଚାହିଦା, ଶୀତ ଦିନେ ପ୍ରାୟତଃ ଲୋକମାନେ ଶାଗ ଖାଇବାକୁ ଭଲ ପାଆନ୍ତି, କାରଣ ଶାଗଟା ଏକ ତ ଗୋଟେ ପୁଷ୍ଟିକର ଖାଦ୍ୟ, ଦ୍ୱିତୀୟତଃ ଶାଗ ଗୋଟେ ମାନେ ଆମର ଓଡ଼ିଆ ପରିବାରରେ ଭାତ ଡାଲି ଶାଗ ଆଉ ତରକାରୀ ଗୋଟେ ହେଲେ ଲୋକଙ୍କର ପ୍ରାୟ ହେଇଯାଏ, ତେଣୁ ଶାଗଟାର ଚାହିଦା ବେଶୀ ଅଛି, ଆଉ ଲୋକ ପ୍ରଡ଼କ୍ସନ୍ କମ୍ ଅଛି, ତେଣୁ ଦୃଷ୍ଟିରୁ ଟିକିଏ ଅଧିକ ରେଟ୍ ରହୁଛି। ବାଧୁଛି ତ 20 ଟଙ୍କା, ଗୋଟେ ବିଡ଼ାର ଦାମ 20 ଟଙ୍କା ଟିକିଏ ବାଧୁଛି ସମସ୍ତଙ୍କୁ, କିନ୍ତୁ ହେଲେ ବି ତ ଖାଇବାକୁ ପଡ଼ିବ। ଆଉ ଚାଷୀଠୁ ବି ଆମେ ଚାଷୀ ବି କିଛି 2 ପଇସା କମେଇବା ଦରକାର, ସବୁ ବର୍ତ୍ତମାନ ମାର୍କେଟରେ ସବୁ ରେଟ୍ ବଢ଼ିଛି, ତେଣୁ ଚାଷୀ ବି 2 ପଇସା ପାଇବା ଦରକାର, ତେଣୁ ଚାଷୀମାନେ ପାଆନ୍ତୁ, ଏଇଟା ବି ମୋର ଗୋଟେ ସଜେସନ୍, ସମସ୍ତେ ବି ଯେତେ ପଇସା ଅଧିକ ହେଲେ ବି ନେଇକି ଯିବା କଥା। ଆଚ୍ଛା, ଶାଗ କାହିଁକି ଏତେ ରେଟ୍ ହେଉଛି? କାର୍ତ୍ତିକ ମାସରେ ଏଇଟା ରହୁଛି। ଆଚ୍ଛା, ଗୋଟେ ବିଡ଼ା କେତେ? ଗୋଟେ ବିଡ଼ା 20। ଆଉ କେତେ ଏତେ ଟଙ୍କାରେ କାହିଁକି ରେଟ୍ରେ ବିକ୍ରି ହେଉଛି? ଏଇ ତ କାର୍ତ୍ତିକରେ ହେଉନି ନା ଶାଗ, କିଡ଼ା ଫିଡ଼ା ଖାଇଦେଉଛି, ମିଟ ମଛଲି କେହି ଖାଉନି, ତାହେଲେ ରେଟ୍ ରହୁଛି। ଶାଗ କେତେ ଦାମ ପଡ଼ିଲା? ଏଇ 20 ଟଙ୍କା। ଶାଗ ଏତେ ଦାମ କ'ଣ ନା, ବର୍ତ୍ତମାନ ତ ରେଟ୍ ରହୁଛି, ଆଉ ଏଇନେ ଶାଗଟା ଖାଇବା କଥା, ଫ୍ରେଶ୍ଟା ମିଳୁଛି, ଆଉ ସେଥିପାଇଁ 20 ଆଗରୁ କମ୍ ଦେଇଥିଲା, ଏବେ ତ ମାନେ ଫ୍ରେଶ୍ଟା ବୋଲି 20 ଟଙ୍କା ମିଳୁଛି। ଗୋଟେ ବିଡ଼ା 20 ଟଙ୍କା ହେଲାବେଳେ ଆପଣଙ୍କ ପକେଟ୍କୁ କେତେ ବାଧୁଛି? ହଁ, ବାଧୁଛି, ସବୁ ତ ବାଧୁଛି, ସବୁ ପରିବା ତ ବାଧୁଛି, ଖାଲି ସେ ପରିବା ନୁହେଁ, ଶାଗ ନୁହେଁ, ଆଉ ଅଲଗା ପରିବା ଯାହା ବି କିଣିଲାବେଳକୁ ସବୁ ପଡ଼ିଯାଉଛି, ସବୁ କାର୍ତ୍ତିକ ମାସ ସବୁ ପରିବା, ଆଉ ଯେକୌଣସି ପରିବା ନେଲାବେଳକୁ ଆମ ତ ରେଟ୍ ଅଧିକା ଆସିଯାଉଛି। ଭେଣ୍ଡି, ଟମାଟୋ, ବାଇଗନ୍, ଏନ୍ତା ରକମ ରକମର ପରିବା ଆସିଛି, ଆର୍ ଲୋକମାନେ ଘିନିକିନା ନେଉଛନ୍, ଟିକେ ଅଧିକା ଦାମ ରହିଛେ, ହେଲେ ସେମାନେ କହିଛନ୍ ଯେ ଘରକେ ଆଇଁଷ ନାହିଁ ପଶୁଛେ, ଏଥିଲାଗି ସେମାନେ ଇ ମାସନେ ନିରାମିଷ ଖାଦ୍ୟ ଖାଉଛନ୍, ଆର୍ କହିଛନ୍ ଯେ ଗୋଟେ ବିଡ଼ାକୁ 15 ରୁ 20 ଟଙ୍କା ନେ ବିକ୍ରି ହେଉଛେ ଶାଗ। ଆଜିର ଭିଡ଼ିଓ ନେତକି ଥିଲା, ଚୁହାର।